ଇତିହାସରେ ପ୍ରଥମ ଥର ପାଇଁ ଭାରତୀୟ ମହିଳା ହକି ଦଳ ଚମତ୍କାର ଦେଖାଇଛି। ତିନିଥର ଅଲମ୍ପିକ୍ ବିଜେତା ଅଷ୍ଟ୍ରେଲିଆ ଦଳକୁ 1-0 ହରାଇ ଦଳ ସେମିଫାଇନାଲକୁ ପ୍ରବେଶ କରିଛି। ମହିଳା ହକି ଦଳର ଏହି ଐତିହାସିକ ବିଜୟରେ ସାରା ଦେଶ ଉଲ୍ଲସିତ। ଏହାସହ ସୁନ୍ଦରଗଡ଼ ଜିଲ୍ଲା ନିପଟ ମଫସଲ ଗାଁ ଲୁଇକିଡିହି ବାମନି ବାହାଲ ମଧ୍ୟ ଉଛୁଳିଛି ଖୁସିରେ। ମହିଳା ହକି ଦଳର ଉପ ଅଧିନାୟିକା ଭାର ସମ୍ଭାଳିଥିବା ଗାଁର ଦୀପ୍ ଗ୍ରେସ୍ ଏକାଙ୍କୁ ନେଇ ଗର୍ବରେ ଫାଟି ପଡ଼ୁଛି ଜନ୍ମମାଟି। ବିଜୟ ଖବର ଶୁଣିବା ପରେ ଗାଁରେ ଥିବା ମା ବାପା ଖୁସିରେ ଆତ୍ମହରା ହୋଇପଡ଼ିଛନ୍ତି। ୨୦୧୬ ରିଓ ଅଲମ୍ପିକ୍ସ ପରେ ଦ୍ୱିତୀୟ ଥର ପାଇଁ ଅଲମ୍ପିକ୍ସ ଖେଳିବାର ସୁଯୋଗ ପାଇଥିବା 27 ବର୍ଷିଆ ଦୀପ୍ ଗ୍ରେସ୍ଙ୍କ ବାଲିଶଙ୍କରା ବ୍ଲକ ଛତିଶଗଡ଼ ଝାଡ଼ଖଣ୍ଡ ସୀମାନ୍ତ ଏହି ଛୋଟ ଗାଁର ଟିଣ ଛପର ଘରୁ ଟୋକିଓ ଅଲମ୍ପିକ୍ସର ଲମ୍ବା ଯାତ୍ରା ଏବେ ବେଶ୍ ଚର୍ଚ୍ଚାରେ। ଏହି ଗରିବ ଚାଷୀ ପରିବାରରେ ଜନ୍ମଗ୍ରହଣ କରିଥିବା ଦୀପ୍ ଗ୍ରେସ୍ଙ୍କ ବାପା ଚାର୍ଲସ୍ ଏକା ହକି ଖେଳାଳି ଥିଲେ। ଦଳର ରକ୍ଷଣାଭାଳ ସମ୍ଭାଳୁଥିବା ଚାର୍ଲସ୍ ସେତେବେଳେ ଝାଡ଼ଖଣ୍ଡ ଛତିଶଗଡ଼ ଅଞ୍ଚଳକୁ ମ୍ୟାଚ୍ ଖେଳିବାକୁ ଯାଉଥିଲେ, କିନ୍ତୁ ସରକାରୀ ପ୍ରୋତ୍ସାହନ ଏବଂ ଉନ୍ନତ ତାଲିମ ଅଭାବରୁ ସେ ଗାଁ ଖେଳାଳି ହୋଇ ରହିଯାଇଥିଲେ। ଦୀପ୍ ଗ୍ରେସ୍ ତାଙ୍କ ସବା ସାନ ଝିଅ ଭାଇ ଦୀପକ, ଡେନିସ୍, ଡେଭିଡ୍ ଓ ଭଉଣୀ ଦୀପ୍ତି ରୋଷଙ୍କ ପରେ ଦୀପ୍ ଗ୍ରେସ୍ଙ୍କ ଜନ୍ମ। ଦୀପକ ଝାରସୁଗୁଡ଼ାରେ ଏକ କମ୍ପାନୀରେ ଚାକିରି କରୁଥିବା ବେଳେ ଡେଭିସ୍ ବାପା ସହ ଚାଷ କଥା ବୁଝୁଛନ୍ତି। ଭଉଣୀ ଦୀପ୍ତି ରୋଷ ବିବାହ କରି ଶାଶୁଘରେ। ଅନ୍ୟ ଜଣେ ଭାଇ ଡେନିସ୍ ମଧ୍ୟ ଜଣେ ହକି ଖେଳାଳି। ସେ ଦିଲ୍ଲୀରେ ତୈଳ ଓ ପ୍ରାକୃତିକ ଗ୍ୟାସ୍ ନିଗମରେ ନିଯୁକ୍ତି ପାଇ କମ୍ପାନୀ ଟିମ୍ରେ ଖେଳୁଛନ୍ତି। ବାପା ଓ ଭାଇଙ୍କ ଖେଳ ଦେଖି ଦୀପ୍ ଗ୍ରେସ୍ଙ୍କର ମଧ୍ୟ ହକି ଖେଳ ପ୍ରତି ଆଗ୍ରହ ବଢ଼ିଥିଲା, କିନ୍ତୁ ହକି ବାଡ଼ି କି ବଲ୍ କିଣିବା ସମ୍ଭବ ନଥିବାରୁ ବାପାଙ୍କ ସହ ଗାଁ ପାଖ ଜଙ୍ଗଲରୁ ଧଉଁଳା ବା ଧଅଁରା ଗଛର କାଠ ଆଣି ସେଥିରେ ହକି ବାଡ଼ି ଛିଣ୍ଡା ଜରିରେ ବଲ୍ ତିଆରି କରି ଗାଁ ଦାଣ୍ଡରେ ଛୋଟ ପିଲାଙ୍କ ସହ ଖେଳୁଥିଲେ ଦୀପ୍ ଗ୍ରେସ୍। ଦୀପ୍ ଗ୍ରେସ୍ଙ୍କ ହକି ପ୍ରତି ରୁଚି ଦେଖି ବାପା ନିଜର ଅଧୁରା ସ୍ୱପ୍ନ ପୂରା କରିବାକୁ ଆଗେଇ ଆସିଲେ। ଝିଅକୁ ଭଲ ହକି ଖେଳାଳି ଭାବେ ଗଢ଼ି ତୋଳିବାକୁ ସେ ତାଙ୍କୁ 2004 ସୁନ୍ଦରଗଡ଼ ରାଜ୍ୟ କ୍ରୀଡ଼ା ଛାତ୍ରାବାସରେ ଛାଡ଼ିଥିଲେ, କିନ୍ତୁ ସେତେବେଳେ ସେଠାରେ ଝିଅମାନଙ୍କ ପାଇଁ ହଷ୍ଟେଲ ସୁବିଧା ନଥିଲା। ଘରୁ ଚାଉଳ ଡାଲି ପଠାଉଥିଲେ ବାପା। 2 ବର୍ଷ ଅଭ୍ୟାସ କରିବା ପରେ 2006 ଭାରତୀୟ କ୍ରୀଡ଼ା ପ୍ରାଧିକରଣରେ ପ୍ରବେଶ କରିଥିଲେ ଦୀପ୍ ଗ୍ରେସ୍। 2008 ଯାଏଁ ତାଙ୍କୁ କୋଚ୍ ପ୍ରଦୀପ ଷଡ଼ଙ୍ଗୀ ହକି ତାଲିମ ଦେଉଥିଲେ। ପରବର୍ତ୍ତୀ ସମୟରେ ମହିଳା ହକି କୋଚ୍ ଭାବେ ଲୁସେଲ୍ ଏକା ନିଯୁକ୍ତି ପାଇବା ପରେ ତାଙ୍କଠାରୁ ତାଲିମ ନେଲେ ଦୀପ୍ ଗ୍ରେସ୍। 2011 ସେ ଜାତୀୟ ମହିଳା ହକି କ୍ୟାମ୍ପକୁ ମନୋନୀତ ହୋଇଯାଇଥିଲେ। ତା ପରଠାରୁ ଦୀପ୍ ଗ୍ରେସ୍ ଆଉ ପଛକୁ ଫେରିନାହାନ୍ତି। ସାଇ କ୍ରୀଡ଼ା ଛାତ୍ରାବାସରୁ ବାହାରିଥିବା ଏକମାତ୍ର ଆନ୍ତର୍ଜାତୀୟ ଖେଳାଳି ସୁଶ୍ରୀ ଏକାଙ୍କ ଖେଳଶୈଳୀ, ଅକ୍ଳାନ୍ତ ପରିଶ୍ରମ କରିବାର ଆଗ୍ରହ, ପ୍ରତିପକ୍ଷ ଦଳର ଆକ୍ରମଣକୁ ଏକୁଟିଆ ପ୍ରତିହତ କରିବାର ଦକ୍ଷତା ଦେଖି ତାଙ୍କୁ ହକିର ଲେଡି ଦିଲୀପ ତର୍କି କୁହାଯାଏ। ଦ୍ୱିତୀୟ ଥର ଅଲମ୍ପିକ୍ ଖେଳୁଥିବା ଦୀପ୍ ଗ୍ରେସ୍ ଏଯାଏଁ 202 ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ଟୋକିଓ ଯାଇଥିବା ମହିଳା ହକି ଦଳରେ ଦୀପ୍ ଗ୍ରେସ୍ ଓ ନମିତା ଟପ୍ପଙ୍କ ସହ ଭାରତୀୟ ପୁରୁଷ ଦଳରେ ଅଭିଜ୍ଞ ବୀରେନ୍ଦ୍ର ଲାକ୍ରା ଓ ଅମିତ ରୋହିଦାସ ଅଛନ୍ତି। ଚାରିଜଣ ଯାକ ଦଳର ରକ୍ଷଣଭାର ସମ୍ଭାଳିବାର ଦାୟିତ୍ୱ ନେଇଛନ୍ତି। କଠିନ ପରିଶ୍ରମରେ ବିଶ୍ୱାସ ରଖିଥିବା ଆଦିବାସୀ ଖେଳାଳିଙ୍କ ଶାରୀରିକ ଦକ୍ଷତା, ଦମ୍ଭ, କ୍ଷିପ୍ରତା, ଶୃଙ୍ଖଳା ମନୋଭାବ ସହ ଲୋକ ଦେଖାଣିଆ ଖେଳ ଅପେକ୍ଷା ଦଳର ସ୍ୱାର୍ଥକୁ ଗୁରୁତ୍ୱ ଦେବା ହିଁ ସେମାନଙ୍କ ଦଳର ରକ୍ଷଣାଭାର ସମ୍ଭାଳିବାର ଗୁରୁତ୍ୱ ଦାୟିତ୍ୱ ଦିଆଯାଇଛି। ଅଷ୍ଟ୍ରେଲିଆ ସହ କ୍ୱାର୍ଟର ଫାଇନାଲରେ ଗୋଲ୍ ରକ୍ଷକ ସବିତା ପୁନିଆ ଓ ଦୀପ୍ ଗ୍ରେସ୍ ଏକାଙ୍କ ଚମତ୍କାର ରକ୍ଷଣଶୈଳୀ ଦଳକୁ ବିଜୟର ସ୍ୱାଦ ଚଖାଇଛି। ଶକ୍ତିଶାଳୀ ଓ ତିନିଥର ଅଲମ୍ପିକ୍ ବିଜେତା ଅଷ୍ଟ୍ରେଲିଆକୁ ଭେଟିବା ସମୟରେ ଲୋକ ଆଗରୁ ଭାବି ନେଇଥିଲେ ଯେ ମ୍ୟାଚ୍ ପରେ ଦଳ ଭାରତ ପଳାଇ ଆସିବ। ଦଳ ହାରିଲେ ମଧ୍ୟ କେହି ବିଶେଷ ଖରାପ ଭାବିନଥାନ୍ତେ, କିନ୍ତୁ ଭାରତୀୟ ମହିଳା ଦଳ ସଂଘର୍ଷପୂର୍ଣ୍ଣ ଖେଳର ପ୍ରଦର୍ଶନ କରି ବିଶ୍ୱ ମହିଳା ହକିରେ ସବୁଠାରୁ ବଡ଼ ବିପର୍ଯ୍ୟୟ କରି ନୂଆ ଇତିହାସ ରଚିଥିଲେ। ମ୍ୟାଚ୍ ପରେ ଅଧିକାଂଶ ଲୋକ ଏହାକୁ ବିଶ୍ୱାସ କରିପାରୁନଥିଲେ। ଭାରତର ଏହି ବିଜୟରେ ସୁନ୍ଦରଗଡ଼ର ଝିଅ ଦୀପ୍ ଗ୍ରେସ୍ଙ୍କ ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ଥିଲା। ଗୋଟିଏ ଗୋଲ୍ରେ ଅଗ୍ରଣୀ ହେବା ପରେ ପ୍ରାୟ 40 ମିନିଟ୍ ଧରି ନିଜ ଗୋଲ୍ ପୋଷ୍ଟକୁ ରକ୍ଷା କରିବା ସହଜ ନଥିଲା। ଘାଇଲା ବାଘ ପରି ସେମାନେ ଘନ ଘନ ଆକ୍ରମଣ କରୁଥିଲେ।
କିନ୍ତୁ ଆମର ରକ୍ଷକ ଖେଳାଳିମାନଙ୍କ ଅତ୍ୟଧିକ ଚାପରେ ଥିଲେ ମଧ୍ୟ ସବୁ ଆକ୍ରମଣକୁ କ୍ରମାଗତ ଭାବେ ବିଫଳ କରିଚାଲିଥିଲେ। ଦୀପ୍ ଗ୍ରେସ୍ ଏକୁଟିଆ ଅତିକମ୍ରେ 5-6 ଆକ୍ରମଣରୁ ନିଜ ଦଳକୁ ରକ୍ଷା କରିଥିଲେ। କେବଳ ଏହି ମ୍ୟାଚ୍ରେ ନୁହେଁ, ଏବେ ଯାଏଁ ଖେଳାଯାଇଥିବା ସବୁ ମ୍ୟାଚ୍ରେ ଦୀପ୍ ଗ୍ରେସ୍ ଏହିପରି ଉଚ୍ଚମାନର ପ୍ରଦର୍ଶନ କରିଆସିଛନ୍ତି। ବିଗତ 10 ଦଶକରୁ ଅଧିକ ସମୟ ଧରି ସେ ଭାରତୀୟ ମହିଳା କନିଷ୍ଠ ଓ ବରିଷ୍ଠ ଦଳର ଏକ ମୂଲ୍ୟବାନ ଓ ସ୍ଥାୟୀ ଅଙ୍ଗ ଭାବେ ରହିଆସିଛନ୍ତି। 4 ତାରିଖରେ ହେବାକୁ ଥିବା ସେମିଫାଇନାଲ୍କୁ ଜନ୍ମମାଟି ଲୁଇଗ୍ ଡିହ ଉତ୍ସୁକତାର ସହ ଅପେକ୍ଷା କରିଛି। ଗାଁ ଝିଅ ସ୍ୱର୍ଣ୍ଣ ପଦକ ଆଣିବ ବୋଲି ଆଶା ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ଖବର।